विजयपुर विजय पई बड़ गोटेला बीजेपी पद्म धरिले बीजेडी विद्रोही अशोक पाणिग्राही कहिले विश्वासघातक दल को मिल जवाब बरपाली सभा जिला सभापति अनुपस्थित नहीं चर्चा फाइनाल पूर्व सेमिफाइनाल फाइट विजयपुर में विजेपि पावर शो नवीन को टार्गेट कले दुई केन्द्रमंत्री सेपटे जनसंपर्क जत्र शक्ति देखा शासक दल विजेडी जोड़ा विकासर संपर्क गांधी जयंती आरंभ है जनसंपर्क पदयात्रा नवीन कहले ओडिशा हेब नंबर वन विरोधी जवाब विफलता लुचेवा को प्रयास सीमा सुरक्षा बलर पूर्वतन अफिसर साजिथिले अपराधी गुरु सुंदरगढ़ पुलिस हाथ में धरा पड़े बीएसएफ पूर्वतन आसीस्टांट कमांडांट पीएलएफआई सदस्य को देखते ट्रेनिंग गांव उपरे फोकस तीन वर्ष है किभली चली सांसद आदर्श ग्राम पंचायत योजना भद्रक पुरुषंड पंचायत में ईटीवी रियलिटी चेक शपदाह जा सत हो फेरिले गंजाम जरड़ागड़ जघन्य हत्या मशाणी में काठ फाड़िया संपर्कों को पिटी पिटी हत्या अभियुक्त गिरफ हाथी मणिष महामोह केन्दुझर में पशिले शहे झारखंड आसीथिबा हाथी चंपुआ अंचल आतंक घोड़े लगी वन विभाग नमस्कार आमर ओडिशा को स्वागत करुछि अविनाश षडंगी विजेपुर पई बीजेपी रो स्ट्रेटेजी बीजेडी रा विद्रोही नेता अशोक पाणिग्राही को निज क्यांप को आनी विजय ब्लू प्रिंट तैयारी करिछि दल बरपाली विशाल सभा रे दुई केंद्र मंत्री राज्य नेतृत्व को उपस्थित रे बीजेपी रे मिसी छंती अशोक आ कहि छंती विश्वासघातक बीजेडी को उचित जवाब देबे विजयपुर भोटर सेबडे अशोक योगदान को विरोध करी जिला बीजेपी सभापति सहित चारि मंडल सभापति बर्जन करिछंती बरपाली सभा ବିଜେଡିର ବିଦ୍ରୋହୀ ନେତା ହେବେ ବିଜେପିର ବିଜୟ କାର୍ଡ ବିଜେପୁର ଫାଇଟ୍ ପୂର୍ବରୁ ଅଶୋକଙ୍କୁ କ୍ୟାମ୍ପକୁ ଆଣି କମର କଷିଛି ବିଜେପି ବରପାଲିରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ହେଭିୱେଟ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛି ଦଳ ଆଉ ବିଶାଳ ସମାବେଶରେ ଅଶୋକଙ୍କ ହାତରେ ପଦ୍ମ ଧରାଇ କୋଳାଇ ନେଇଛି ବିଜେପି ପଦ୍ମ ଶିବିରକୁ ପଶୁ ପଶୁ ବିଜେଡିକୁ ବିଶ୍ୱାସଘାତକ କହି ଅଶୋକ କରିଛନ୍ତି ଜୋରଦାର ସମାଲୋଚନା उन्नीस पूर्वर ए निर्णायक लड़े में बीजेपी बाजीबात करोक्ति नवीन पटनायक गोटे विश्वासघातक सरकार गोटे चाषी विरोधी सरकार को आम हटेबा ये अंचल विकास कुटारघात करश्चित भाव मैंने जवाब देवे माजी अशोक पाणिग्राही भारतीय जनता पार्टी मिशी थी भारतीय जनता पार्टी बरगढ़ जिले विजयपुर निर्वाचन मंडली रे शक्ति सुनिश्चित आकार रे वृद्धि पाई अशोक दल रे मिसाई बल गोटाऊ बीजेपी किंतु सेपटे जिला बीजेपी रे पड़ी घड़िया पूर्व अशोक दल रे विरोध कर आसुवा जिला सभापति नारायण साहू के सह चारि मंडल सभापति देखा मिल बरपाली सभा अशोक पोड़ा ट्रांसफर्मर कही समालोचना कर असंतुष्ट नेता किए जोगदेव असुविधा ना बहुत लोग जोग दौग देवे पार्टी बढ़ुचे बढ़ले आम खुशी अच्छा आमको कौन सूचना ए बाबद आम मंडल सभापति ठीक हिसाब से सूचना ही नाला विजेडी बीजेपी निज नेता ना भरोसा आतंकित दल आपणाई विजेडी विद्रोही नेता कांग्रेस जवाब है अन्य दलर नेता आनी बाहास्फोट मारुछंति बीजेपी विजेडी सुबल बाबू जने पुरुणा विजु जनता दल परिवार रो राजनीति आरंभ करथले तेणु तांको घर को फेरे आनिबा कोनोसी असुविधा नुह किंतु आज सही बीजेपी दल निज ऊपर भरोसा नहीं विजु जनता दल रो गोटे विद्रोही कैंडिडेट को नेकि ठिया करै छथि एवं उभय बीजेपी और बीजेडी दल रो बोधे नेता नाहंती प्रार्थी नाहंती जोति पई तांको अन्य दल रो किणिबा पई पडुछि किंबा भूल प्रतिश्रुति आने पड़ी कि अन्य कौन अवलंबन कर दल में जोग देवाई प्रवर्त होती बरपाली सभा अनुपस्थित जिला सभापति
ନାରାୟଣ ସାହୁଙ୍କ ପ୍ରତିକ୍ରିୟା ପାଇଁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। କଟକରୁ ଜୟ ମହାନ୍ତି, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ବିଜେପୁରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ରଞ୍ଜନ ଦେବତା ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ବିଜେପୁର ମିଶ୍ରଣ ପର୍ବରେ ବିଜେପିର ଶକ୍ତି ପ୍ରଦର୍ଶନ, ହେଭିୱେଟ୍ଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଲେ ଅଶୋକ ପାଣିଗ୍ରାହୀ। ଏହି ଅବସରରେ ଦୁଇ କେନ୍ଦ୍ରମନ୍ତ୍ରୀ ଚାଷୀ ଏବଂ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଜୋରଦାର ଟାର୍ଗେଟ୍ କରିଛନ୍ତି। ସେପଟେ ବିଜେଡି ବି ଦେଇଛି କାଉଣ୍ଟର ଜବାବ। ଗାନ୍ଧି ଜୟନ୍ତୀରେ ଦୁଇ ଦଳଙ୍କ ପାୱାର ସୋ, ବିଜେପୁର ବିଜୟ ପାଇଁ ବିଜେପି ବଜାଇଲା ବିଗୁଲ, ବରପାଲିରେ ଶକ୍ତି ପ୍ରଦର୍ଶନ। ଅଶୋକଙ୍କ ମିଶ୍ରଣ ପର୍ବରେ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସହ ଉପସ୍ଥିତ ଥିଲେ ଦଳର ବହୁ ହେଭିୱେଟ୍। ଅଶୋକଙ୍କୁ ସ୍ୱାଗତ କରାଗଲା, ହେଲେ ବିଜେପି ନେତାଙ୍କ ଟାର୍ଗେଟରେ ଥିଲେ ନବୀନ ସରକାର। ଚାଷୀ ଓ ଚାଷ ସମସ୍ୟା ଉଠାଇ ନବୀନଙ୍କୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର କାହିଁକି କୃଷି ଋଣ ଛାଡ଼ କରୁନାହାନ୍ତି ବୋଲି ପ୍ରଶ୍ନ ବି ଉଠାଇଲେ। ସେଭଳି ଚିଟ୍ଫଣ୍ଡ ସ୍କାମକୁ ଅସ୍ତ୍ର କରି ବିଜେଡି ଉପରେ ବର୍ଷିଥିଲେ ଜୁଏଲ ରାମ। ଆଜି ଯୋଗୀ ଆଦିତ୍ୟନାଥଙ୍କ ସରକାର ଉତ୍ତର ପ୍ରଦେଶରେ ଚାଷୀମାନଙ୍କ ଋଣ ଛାଡ଼ କରିଲା, ଦେବେନ୍ଦ୍ର ଫଡନାବିସଙ୍କ ସରକାର ମହାରାଷ୍ଟ୍ରରେ ଋଣ ଛାଡ଼ କରିଲା, ଯଦି ବସୁନ୍ଧରା ରାଜେ ସିନ୍ଧିଆଙ୍କ ସରକାର ରାଜସ୍ଥାନରେ କୃଷି ଋଣ ଛାଡ଼ କରିଲା, ନବୀନ ବାବୁ ଆଜି ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ଋଣ ଛାଡ଼ ଆପଣଙ୍କୁ କାହିଁକି କରିବା ପାଇଁ କଷ୍ଟ ହେଉଛି? ଚିଟ୍ ଫଣ୍ଡରେ ଆପଣମାନେ ଠକି ହେଇକିରି ନେଇଛନ୍ତି। ଆଜି ନବୀନ ବାବୁ କାହାର ସହିତ ଅଛ? ପ୍ରଭାତ ରଞ୍ଜନ ବିଶ୍ୱାସ ବନ୍ଦ କାଗଜରେ ଲେଖା ହେଇଛି ଏଗ୍ରିମେଣ୍ଟ, ସେ କାଗଜ ତାକୁ ସିବିଆଇ ବାଲା ଚେକ୍ କରେଇଲେ, ଆପଣଙ୍କର ପଠେଇଲେ ହାଇଦ୍ରାବାଦକୁ, ସେଟା ଜଣାପଡ଼ିଲା ଯେ ସେଟା ଫେବ୍ରିକେଟେଡ୍, ମାନେ ଡେଟ୍ ଡେଟ୍ରେ ତାକୁ ଏଗ୍ରିମେଣ୍ଟ କରାହେଇଛି, ସେଥିପାଇଁ ଆଜି ସିବିଆଇ ବାଲା ଭିତରେ ଢୁକେଇଛନ୍ତି। ବିଜେପୁର ବ୍ୟାଟଲ ପାଇଁ ଦୁଇ ଦଳର ସମର ସଜ୍ଜା, ତା ଭିତରେ ବୟାନବାଜି, ଆରୋପ ପ୍ରତ୍ୟାରୋପ। ବିଜେପି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି ବି ଦେଇଛି ଜବାବ। ଧର୍ମେନ୍ଦ୍ର ପ୍ରଧାନ କୃଷିମାନଙ୍କର ଜୀବନ ଏବଂ ଜୀବିକା ଉପରେ କୁଠାରଘାତ କରିବା ପାଇଁ ମହାନଗର ଦୁଇ ଉପର ମୁଣ୍ଡରେ ଛଅଟା ବ୍ୟାରେଜ କରିକିରି ପାଣି ଦେଉନାହାନ୍ତି, କେନାଲରୁ ପାଣି ଯାଉନି, ଜମି ମରୁଡ଼ି ହେବାକୁ ବସିଲାଣି। ତାଙ୍କୁ ଯଦି ସାମାନ୍ୟତମ ସମ୍ଭ୍ରମ ତାଙ୍କର ଥାଆନ୍ତା, ଏଭଳି କଥା କୁହନ୍ତେ ନାହିଁ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ, ତେବେ ତା ପୂର୍ବରୁ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ବରପାଲିରୁ କ୍ୟାମେରାମ୍ୟାନ ବଟକୃଷ୍ଣଙ୍କ ସହ ଥବିର ସାମଲ ଓ ରଞ୍ଜନ ଦେବତା, ଏବଂ ଜଗତସିଂହପୁରରୁ ପିନାକୀ ମହାନ୍ତି, ଇଟିଭି ନ୍ୟୁଜ୍। ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଯାହା କୁହନ୍ତି କାମରେ ତାହା କରି ଦେଖାନ୍ତି, ହେଲେ କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ରଖିପାରିନାହାନ୍ତି। ସେପଟେ ବିଜେପି କହିଛି କେନ୍ଦ୍ରର ଅର୍ଥ ଖର୍ଚ୍ଚ କରି ନ ପାରି ଲୋକଙ୍କ ପାଖରେ ବୃଥା ବାହାସ୍ଫୋଟ ମାରୁଛନ୍ତି ନବୀନ। ଆଉ କଂଗ୍ରେସର ଅଭିଯୋଗ ହେଲା ଉଭୟ ବିଜେଡି ଏବଂ ବିଜେପି ବିକାଶ ନାଁରେ ଲୋକଙ୍କୁ ଭୁଆ ବୁଲାଉଛନ୍ତି। ପଦଯାତ୍ରାରେ ବିଜେଡି, ଗାନ୍ଧି ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ଭୁବନେଶ୍ୱରରୁ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଏହି ଅବସରରେ ୱାର୍ଡ ନମ୍ବର 56 ଅନ୍ତର୍ଗତ ମହିଷାଖାଲ ବେହେରା ସାହିରେ ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ମିତ 450 ବର୍ଗଫୁଟର 80 ବାସଗୃହକୁ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ସରକାର ସମୟରେ ରାଜ୍ୟରେ ଦାରିଦ୍ର୍ୟ ହାର ଜାତୀୟ ହାର ତୁଳନାରେ 25% କମ୍ ଅଛି, ହେଲେ ସରକାରଙ୍କ ସଫଳତାକୁ ସହିପାରୁନାହାନ୍ତି ବିରୋଧୀ, ତେଣୁ ଅପପ୍ରଚାର ଚଳାଇଛନ୍ତି। ପଦଯାତ୍ରା ବେଳେ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ନବୀନ ସରକାର ଯାହା କୁହନ୍ତି କାମରେ କରି ଦେଖାନ୍ତି। କେନ୍ଦ୍ରରେ ନିର୍ବାଚନ ଜିତିବା ପାଇଁ ବର୍ଷକୁ 2 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ ତାହା ଏବେ ବି ସ୍ୱପ୍ନ ହୋଇ ରହିଛି ବୋଲି କହିଛି ବିଜେଡି। ଆମ ସହର ଉନ୍ନତିର, ଆମ ବସ୍ତି ଉନ୍ନତିର, ଆମ ଗାଁ ବିକାଶର ଇଏ ହେଉଛି ପଦଯାତ୍ରା। ଏ ପଦଯାତ୍ରା ସମସ୍ତେ ସାମିଲ ହୁଅନ୍ତୁ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଏକ ପ୍ରହସନ ବୋଲି କହିଛନ୍ତି ବିରୋଧୀ। କଂଗ୍ରେସ କହିଛି ଉଭୟ ବିଜେଡି ବିଜେପି ବିକାଶ ନାଁରେ ଭୁଆ ବୁଲାଉଛନ୍ତି। ସେପଟେ ବିଜେପି କହିଛି ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ
ସବୁ କ୍ଷେତ୍ରରେ ରାଜ୍ୟ ପଛୁଆ। ବିଜେଡି ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବାକୁ ଏପରି ଯାତ୍ରା କରୁଛି। ବିଭିନ୍ନ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କେନ୍ଦ୍ର ଚାଉଳ ଦେଉଥିଲେ ବି ଲୋକଙ୍କ ପାଖରେ ତାହା ପହଞ୍ଚୁନି। ତେଣୁ ବିଜେଡିର ପଦଯାତ୍ରା ବେଳେ ବିଭିନ୍ନ ବିଭାଗର ବିଫଳତା ବଖାଣିବାକୁ ନିଷ୍ପତ୍ତି ନେଇଛି ବିଜେପି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ଏହି ଦୁଇ ଜାଗାରେ ଚଳାଉଥିବା ଦଳ ବିଜେପି ଦଳ ଆଉ ବିଜେଡି ଦଳ ଲୋକଙ୍କୁ ଯାତ୍ରା ଦେଖାଇବାରେ ଉସ୍ତାଦ। ବହୁତ ଯାତ୍ରା ଦେଖାଇଲେଣି, ବହୁତ ସ୍ୱପ୍ନ ଦେଖାଇଲେଣି, ବହୁତ ମିଥ୍ୟା କହିଲେଣି, ଦୟାକରି ତାକୁ ବନ୍ଦ କରନ୍ତୁ। ଭାରତୀୟ ଜନତା ପାର୍ଟି ପାଇଁ ସେଇଥିପାଇଁ ନିଷ୍ପତ୍ତି କରୁଛି ଯେ ଆଗାମୀ ଦିନ ମାନେ ଆସନ୍ତାକାଲି ଠାରୁ ପ୍ରତ୍ୟେକ ଦିନ ଗୋଟିଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ସେ କରିବ ଯେ ବାସ୍ତବରେ କେନ୍ଦ୍ରରୁ ଆସିଥିବା ଧନ ସେ କେଉଁଠି ବିନିଯୋଗ ହୋଇଛି କୁହ। ଏବଂ ସରକାର ଅପାରଗ ଭାବରେ ବିଗତ ବର୍ଷରେ 16,000 କୋଟିରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ନ କରି ଫେରାଇ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଦଯାତ୍ରା ଶୁଭାରମ୍ଭ ପରେ ରାଜ୍ୟର 314 ବ୍ଲକ ଓ 111 ସହରାଞ୍ଚଳରେ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଏହି ଯାତ୍ରା ଆସନ୍ତା 11 ତାରିଖରେ ସମାପ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ଜନସମ୍ପର୍କ ଯାତ୍ରାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେପି କହିଛି ବିଜେଡିର ଏହି ଜନସମ୍ପର୍କ ଯାତ୍ରା ବିକାଶ କି ସଫଳତାର ଯାତ୍ରା ନୁହେଁ, ବରଂ ସରକାରଙ୍କ ସବୁ ବିଭାଗର ବିଫଳତାକୁ ଘଣ୍ଟ ଘୋଡ଼ାଇବାର ଯାତ୍ରା। ସବୁଠି ଅଧିକ ବିଫଳ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ପୂର୍ତ୍ତ ବିଭାଗ। ବିଜେଡି ଏହାର ଜବାବ ଦେଇଛି, କହିଛି ବିକାଶ ହୋଇଛି କି ନାହିଁ ତାହା ବିଜେପି ଭଲ ଭାବରେ ଜାଣିଛି, କେନ୍ଦ୍ର ସରକାରଙ୍କୁ ପଚାରିଲେ ତାହା ଜଣାପଡ଼ିବ। ଇଏ ବାସ୍ତବରେ ଏକ ସଫଳତାର ଯାତ୍ରା ନୁହେଁ, ଇଏ ହେଉଛି ବିଫଳତାକୁ ଘଣ୍ଟ ଘୋଡ଼ାଇବା ଯାତ୍ରା। ସେଇଥିପାଇଁ ଆଜି ଆମେ ଏ ଯେଉଁ ପଦଯାତ୍ରା ତାଙ୍କର, ସେ ପଦଯାତ୍ରାର ଗୋଟେ ନୂଆ ନାମକରଣ ଆଜି ହେଇଛି, ସେ ହେଉଛି ଘଣ୍ଟ ଘୋଡ଼ା ଯାତ୍ରା। ବିଭିନ୍ନ ବିଭାଗର ବିଫଳତା ସହିତ ପୂର୍ତ୍ତ ବିଭାଗର ବିଫଳତା ହେଉଛି ସବୁଠୁ ଅଧିକା, ସବୁଠୁ କଦର୍ଯ୍ୟ ସ୍ଥିତିରେ ଅଛି, ଏକଦମ ଧ୍ୱସ୍ତ ହୋଇଯାଇଛି ସେ ବିଭାଗର ବ୍ୟବସ୍ଥା। ସେ ବାବଦରେ ଥରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ସେ କହିପାରିବେ କି ଯେ ଦାରିଦ୍ର୍ୟର ହାର ହ୍ରାସରେ ଓଡ଼ିଶା ଆଗୁଆ କି ନୁହେଁ, ଶିଶୁ ମୃତ୍ୟୁ ହାରକୁ 3 ଡିଜିଟ୍ରୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବାରେ ଓଡ଼ିଶା ସଫଳତା ନବୀନ ପଟ୍ଟନାୟକ ସରକାର ପାଇଛି କି ନାହିଁ, ଉପା ଆଉ NDA ତାଙ୍କ ସରକାର ବି ଓଡ଼ିଶାକୁ କୃଷି ଉତ୍ପାଦନରେ 1 ନମ୍ବର 5 ବର୍ଷ ଭିତରେ 4 ଥର ପୁରସ୍କାର ଦେଇଛନ୍ତି କି ନାହିଁ। ତେଣୁ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ହେଇଛି ସେ ସଫଳତାଟାକୁ ମଳିନ କରିବା ପାଇଁ ଏ ଗୋଟେ ଅପପ୍ରଚାର। ২০১৪ ଅକ୍ଟୋବରରେ ଆରମ୍ଭ ହେଲା ସାଂସଦ ଆଦର୍ଶ ଗ୍ରାମ୍ୟ ପଞ୍ଚାୟତ ଯୋଜନା। ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତି ସାଂସଦଙ୍କ ହାତରେ ଟେକି ଦିଆଗଲା ଗୋଟିଏ ଲେଖାଏଁ ପଞ୍ଚାୟତ। ଏହା ଭିତରେ ବିତିଗଲାଣି 3 ବର୍ଷ। ତେବେ କେମିତି ଅଛି ଆଦର୍ଶ ଗାଁ, କିଭଳି କାଳ କାଟୁଛନ୍ତି ଆଦର୍ଶ ଗାଁର ଲୋକେ, କେତେ ବାଟ ଆଗେଇଛି ବିକାଶ, ଆଜିଠାରୁ ଆମେ କରିଛୁ ରିଅଲିଟି ଚେକ୍। ଆରମ୍ଭ କରୁଛୁ ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ଆଜି ପ୍ରଥମେ ଯିବା ଭଦ୍ରକ ସାଂସଦ ଅର୍ଜୁନ ସେଠୀଙ୍କ ଅଞ୍ଚଳକୁ। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ପୁରୁଷଣ୍ଢ ପଞ୍ଚାୟତ ସାମିଲ ହୋଇଛି ସାଂସଦଙ୍କ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାରେ। ସେଠାରେ କିଭଳି ହୋଇଛି ବିକାଶ, ଆସନ୍ତୁ ଦେଖିବା। ଭଦ୍ରକ ଭଣ୍ଡାରୀ ପୋଖରୀର ପୁରୁଷଣ୍ଢ ପଞ୍ଚାୟତ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୈତୃକ ଗାଁ। ଏ ପଞ୍ଚାୟତରେ ରହିଛି 11 ରାଜସ୍ୱ ଗାଁ ଓ 17 ୱାର୍ଡ, ଭୋଟର ସଂଖ୍ୟା 8,000। 3 ବର୍ଷ ତଳୁ ସାଂସଦଙ୍କ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାରେ ସାମିଲ ହୋଇଛି ପୁରୁଷଣ୍ଢ। ଅଧିକାଂଶ ଗାଁରେ ଲୋକଙ୍କ ପାଖରେ ପହଞ୍ଚିଛି ମୌଳିକ ସୁବିଧା। ସାଂସଦଙ୍କ ପାଣ୍ଠି ଅର୍ଥରେ ଅଧିକାଂଶ ଗାଁକୁ ପକ୍କା ରାସ୍ତା ଓ ବିଜୁଳି ସୁବିଧା ହୋଇଛି। ପିଇବା ପାଣି ନେଇ କିଛିଟା ସମସ୍ୟା ଥିବା କହିଛନ୍ତି ପଞ୍ଚାୟତବାସୀ। ସୁବିଧା ଏକ ପ୍ରକାର କିଛି ଅଛି, କିଛି ନାହିଁ। କରେଣ୍ଟ ଅଛି, ଆଉ ଟ୍ୟୁବୱେଲ ଅଛି। ଏମିତି ଆମର ହେଉଛି ଟ୍ୟୁବୱେଲ ଫ୍ୟୁବେଲ ସବୁ କାମ ହେଇଯାଇଛି। ନଈ ଘାଟ ଗୋଟେ ନଦୀ ଘାଟ କାମ ହେଇନାହିଁ। ଆଉ ଏବଂ ଗାଁ ଭିତରକୁ ରାସ୍ତା କିଛି ବାକି ରହିଛି। ବିଦ୍ୟୁତରେ ଆମେ ଏକ ପ୍ରକାର ସାହାଯ୍ୟ ପାଇଛି, କିନ୍ତୁ ପାନୀୟ ଜଳରେ ସାହାଯ୍ୟ ଏପର୍ଯ୍ୟନ୍ତ ପାଇନୁ। ଆଉ ସେଇଟା ଆମେ ଆଶା କରୁଛୁ, କିନ୍ତୁ ପାଇବା ପାଇଁ ଆଶା କରୁଛୁ। ରାସ୍ତା ତ କିଛି ହେଇଛି, ଆଉ କିଛି ଅବଶିଷ୍ଟ ଅଛି। ପଥୁରାଞ୍ଚଳ ହୋଇଥିବାରୁ ଏଠାରେ ପାନୀୟ ଜଳ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ
তদারক সহিত কামকু আগিয়ে নিয়ে যাইছি এবং এই কাম আগুক আহরি বড়ব এবং এই পোষ্য গ্রামের আহরি উন্নতি করা সাংসদ প্রতিশ্রুতি। কৃষ্ণচন্দ্র বিদ্যামন্দিরর উন্নতিকরণ, মহিলা মহাবিদ্যালয়ের পাচেরি ও অতিরিক্ত শ্রেণীগৃহ নির্মাণ, আগরপড়া মহাবিদ্যালয়ের শ্রেণীগৃহ, বিভিন্ন স্কুলর পাচেরি সহ পাঁচটি অঙ্গনওয়াড়ি কাম হয়েছে সাংসদ পাঁঠিরে। তাছড়া 23টি নলকূপ, 2টি সোলার ওয়াটর প্রোজেক্ট, সমস্ত বিজুলি তারকু কেবুল করা যাইছে। 67 লক্ষ টাকা ব্যয়ে আদর্শ পঞ্চায়েতরে লগা যাইছে 55টি হাইমাক্স লাইট। সাংসদ পাঁঠিরে বর্ষকু মিলুছি 5 কোটি। 7টি নির্বাচন মণ্ডলীরে 3 কোটি 50 লক্ষ খরচ হইতিবা বেলে বলুছি মাত্র 1.5 কোটি। সেথিরে আদর্শ পঞ্চায়েতর বিকাশ করিবা কষ্টকর। জিলা পরিষদ সদস্যঙ্কু কহিবা কথা, অধিক কেন্দ্রীয় অনুদান আসিলে আদর্শ পঞ্চায়েতর পূর্ণাঙ্গ বিকাশ হই পারন্তা। প্রত্যেক গ্রামকু রাস্তা এবং ইলেকট্রিক যে সুবিধা করেছেন, প্রত্যেক ঘরে দুয়ার মুহ পাখরে কেবুল কনেকশন করা যাইছি, ট্রান্সফর্মা বি 20টি 25টি ট্রান্সফর্মা বসিছি, বিজুলির বহুত সমস্যা দূর হয়েছি। কেন্দ্রীয় অনুদান রাশি সাংসদ আদর্শ গ্রাম যোজনার আসবা দরকার, হলে নিশ্চিত ভাবে সে পঞ্চায়েতর উন্নতিকরণ হওয়ার সঙ্গে সঙ্গে সাংসদ আদর্শ গ্রাম যোজনার সফল রূপায়ণ হয়ে পারিব। সাংসদঙ্ক আদর্শ পঞ্চায়েতকু নেই লোকঙ্ক ভিতরে সেভাবে কোনসি অসন্তোষ নাহি। রাস্তা, পানি, বিজুলি, শিক্ষা ক্ষেত্রে আখিদৃশিয়া উন্নতি হইতিবা বেলে হসপিটালর অবস্থাকু নেই অসন্তোষ প্রকাশ করিছন্তি সাংসদ। সে গোষ্ঠী স্বাস্থ্য কেন্দ্রে নানা অব্যবস্থা থিলা, তাকু আমি সুধারিবা পাই নিজে কলেক্টর মহাশয়ঙ্কু মধ্য তাঙ্কো নজরকু আমি আনিছু। 53টা বিভিন্ন গাঁরে 67 লক্ষ টাকার এমপিল্যাড ফান্ড মু দেইছি। আগকু শালিন্দি নদীর হলদী পানি ঠারে পোল নির্মাণ ও দমদমা ঠারে মিনি স্টাডিয়াম নির্মাণ করা যাব বলি কথা দেইছন্তি সাংসদ। ভদ্রকরু পার্থসারথী নায়ক, ইটিভি নিউজ। দুই দিনের সুন্দরগড় পুলিশ হাতরে 13 পিএলএফআই সদস্য, আজি 6 জনকু গিরফ করিছি পুলিশ, যাহা ভিতরে অছন্তি জনে পূর্বতন বিএসএফ অধিকারী যে কি পিএলএফআই সদস্যঙ্কু তালিম দেউথিলে। গতকালি ধরা পড়িথিবা 7 জনক নিকটরু মিলিথিবা সূচনা আধারে পুলিশ আজি আউ 6 জনকু গিরফ করিছি। বড়ুছি সুন্দরগড় পুলিশর মুন্ড বিন্ধা। পুলিশ পাই বড় চ্যালেঞ্জ হইছি পিএলএফআই, কারণ সংগঠন প্রতি আকৃষ্ট হেউছন্তি উচ্চশিক্ষিত। সোমবার গিরফ হইতিবা 6 জনক ভিতরে অছন্তি জনে পূর্বতন বিএসএফ অফিসর। সবুঠু বড় কথা হেলা, বড়বিল অঞ্চলর পূর্বতন বিএসএফ আসিষ্ট্যান্ট কমান্ডান্ট যদুমণি পাত্র খালি সদস্য নথিলে, পিএলএফআই সদস্যঙ্কু বিএসএফ শৈলীরে তালিম মধ্য দেউথিলে, এপরিকি সংগঠন সদস্যঙ্কু নিজ ঘরে আশ্রয় দেউথিলে। রবিবার কুয়ারমুন্ডা পুলিশ হাতরে ধরা পড়িথিবা 7 পিএলএফআই সদস্যঙ্কু সূচনা আধারে সোমবার পুনি 6 জনঙ্কু গিরফ করিবারে সক্ষম হইছি পুলিশ। আজি 6 জনক গিরফ করি ফরওয়ার্ড করা হচ্ছে। যদুমণি পাত্র সে নিজকু আর্মির জনে রিটায়ার্ড কর্মচারী বলে কৌছি, কেতল কোন কৌছি, এণু সেটা ভেরিফিকেশন হয়েছে প্রকৃত সে আর্মিরে থিলা না নাই। সে যে অর্জুন রণা যে পিএলএফআই তা গোষ্ঠীরে এমানে সব কাম করন্তি, ধমকা চমা করিয়া, লোক পয়সা মাগিবা, কন্ট্রাক্টরকু ধমকা, কাকু ফোন করিবা, এসব করন্তি। দুই দিনরে পুলিশ 13 জন পিএলএফআই সদস্যঙ্কু গিরফ করিছি, এমানকু রিমান্ডরে আনি পচরাউচরা করিব। কুয়ারমুন্ডা ফাঁডি পুলিশ রবিবার দিন 7 জন পিএলএফআই সদস্যঙ্কু গিরফ করিথিলা, যাহা ভিতরে অছন্তি ওড়িশা ঝাড়খণ্ড জোনাল কমিটি মেম্বর অর্জুন রানা এবং কোইডা এবং বডবিল অঞ্চলর এরিয়া কমান্ডর সূর্যা ওরফ করণ সয়ে। সেমানক নিকটরু অনেক গুলিগোলা জবত হইতিলা। পিএলএফআই সদস্য মানে বিভিন্ন স্থানরে ধমকপূর্ণ পোস্টার মারিবা সহ লোকমানঙ্কু ধমক চমক দেই লুট এবং দাদাবটি আদায় করুছন্তি, যাহা পুলিশ পাই বড় চ্যালেঞ্জ হইছি। রাউরকেলারু ক্যামেরাম্যান গৌতম মাইতিঙ্ক সহ অবনী রঞ্জন মহাপাত্র, ইটিভি নিউজ।
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଜରଡ଼ାଗଡ଼ ଗାଁ ଶ୍ମଶାନରେ ଅଭାବନୀୟ ଘଟଣା। ଶବଦାହ ପାଇଁ ଯାଇଥିବା ବେଳେ ଗାଁର କାଳିଆ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ କାଠ ଫାଳିଆରେ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବାହ୍ନରେ ରାମଚନ୍ଦ୍ର ନାୟକ ନାମକ ବ୍ୟକ୍ତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିବା ବେଳେ ଶ୍ମଶାନରେ କାଳିଆ ନାୟକ ଏବଂ ଶିବ ନାୟକଙ୍କ ଭିତରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଶିବ ଏକ କାଠ ଫାଳିଆରେ କାଳିଆଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ କାଳିଆଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କାଳିଆଙ୍କ ମୃତ୍ୟୁ ପରେ ତାଙ୍କର କିଛି ସମ୍ପର୍କୀୟ ଶିବ ନାୟକଙ୍କୁ ଆକ୍ରମଣ କରିବାରୁ ସେ ମଧ୍ୟ ଆହତ ହୋଇଛି। ଖବର ପାଇ ଜରଡ଼ା ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି। ଏଥିସହିତ ଅଭିଯୁକ୍ତ ଶିବ ନାୟକଙ୍କୁ ଗିରଫ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ରାମ ବୋଲି ମରିଗଲା, ତାକୁ ପୋଡ଼ିବାକୁ ଯାଇଥିଲେ, ଆଉ ଗୋଟେ ଶିବ ନାୟକ ଭାଇକି ପଛାରୁ ବାଡ଼ିଦେଲା, ମଦ ପିଇକି ଗୋଟେ ଠେଙ୍ଗାରୁ ବାଡ଼ିଦେଲା। ପୂର୍ବରୁ ପିଚାପିଟି ନାହିଁ, ଶିବ ନାୟକ ପୁରା ଲାଇଫ କରାଯିବ, ପୁରା ମେଡ଼େ ପୁରା ଖତ କରାଯିବ ଆଜ୍ଞା। କେନ୍ଦୁଝରରେ ହାତୀ ଉପଦ୍ରବ ଗୋଟିଏ ନୁହେଁ, ଝାଡ଼ଖଣ୍ଡରୁ ଅନେଶ୍ୱତ ହାତୀ ପଶିଛନ୍ତି ଜିଲ୍ଲାରେ, ଯାହାକୁ ନେଇ ଆତଙ୍କିତ କେନ୍ଦୁଝରବାସୀ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି। କୁହାଯାଉଛି ଝାଡ଼ଖଣ୍ଡରୁ ହାତୀପଲ ଚମ୍ପକୁ ପ୍ରବେଶ କରିବା ପରେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ହାତୀପଲ ଚଳପ୍ରଚଳ କରୁଥିବା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ସହ ହାତୀ ଆକ୍ରମଣରେ ନଷ୍ଟ ହେଉଛି ଧନଜୀବନ। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାରେ ଥିବା କିଛି ହାତୀଙ୍କ ଗତିବିଧି ଉପରେ ବି ନଜର ରଖାଯାଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ଡିଏଫ୍ଓଙ୍କ ସୂଚନା ଅନୁସାରେ ଏବେ କେନ୍ଦୁଝର ବନଖଣ୍ଡ ଅଧୀନରେ ଅଛନ୍ତି ଅନେଶ୍ୱତ ହାତୀ। ସଦର ରେଞ୍ଜ ଅଧୀନରେ 36, ବାଂଶପାଳ ଝୁମ୍ପୁରା ପଞ୍ଚପିଢ଼ି ରେଞ୍ଜରେ 11, ତେଲକୋଇରେ 21, ଘଟଗାଁରେ 9 ଏବଂ ଚମ୍ପୁଆ ରେଞ୍ଜରେ ଅଛନ୍ତି 22 ହାତୀ। ଆମେରିକାରୁ ପ୍ରଥମ ଥର ପାଇଁ ଭାରତକୁ ଆମଦାନୀ ହୋଇଛି ଅଶୋଧିତ ତୈଳ। ଆମେରିକାର ନ୍ୟୁ ପ୍ରସ୍ପେରିଟି ନାମକ ଏକ ତୈଳବାହୀ ଜାହାଜ 1.6 ମିଲିୟନ ବ୍ୟାରେଲ୍ ଅଶୋଧିତ ତୈଳ ଆଣି ପାରାଦୀପରେ ପହଞ୍ଚିଛି। ପାରାଦୀପ ବନ୍ଦରର ଏସ୍ପିଏମ୍ରେ ଲାଗିଛି ଜାହାଜ। ତୈଳ ବିଶୋଧନାଗାରର ପାଇପ୍ଲାଇନ୍ ଜରିଆରେ ଏହି ତୈଳ ପାରାଦୀପସ୍ଥିତ ତୈଳ ବିଶୋଧନାଗାରର ପ୍ରକଳ୍ପକୁ ଯିବ। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିବା ବେଳେ ଦୁଇ ଦେଶ ଭିତରେ ଅଶୋଧିତ ତୈଳ ଆମଦାନୀ ନେଇ ଆଲୋଚନା ହୋଇଥିଲା, ଯାହା ଆଜି ସାକାର ହୋଇଛି। ଏହି ଅବସରରେ ତୈଳ ବିଶୋଧନାଗାର ପ୍ରକଳ୍ପ ପରିସରରେ ଆୟୋଜିତ ଉତ୍ସବରେ ତୈଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ, ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବ, ୟୁଏସ୍ କାଉନ୍ସିଲ୍ ଜେନେରାଲ୍ କ୍ୟାଥେରିନ୍ ବି ହାଡ଼ା ଏବଂ ଆଇଓସିଏଲ୍ ପାଇପ୍ଲାଇନ୍ର ବିଭାଗୀୟ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ 2018 ସୁଦ୍ଧା 9 ମିଲିୟନ ମେଟ୍ରିକ୍ ଟନ୍ ଏଲ୍ଏନ୍ଜି ଭାରତୀୟ ତୈଳ କମ୍ପାନୀ ଆମଦାନୀ କରିବ ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଏହାଦ୍ୱାରା ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ କ୍ଷେତ୍ରରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ ବୋଲି ଆମେରିକାର ବରିଷ୍ଠ ଅଧିକାରୀମାନେ ମତ ରଖିଛନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାପୁରୁଷଙ୍କ ସ୍କୃତିରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜଘାଟରେ ପ୍ରଧାନମନ୍ତ୍ରୀ ମୋଦି, ଉପରାଷ୍ଟ୍ରପତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ବିଧାନସଭା ପରିସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍କତି ଏବଂ ବିଧାୟକଙ୍କ ଉପସ୍ଥିତିରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ବାପୁଙ୍କ ଅହିଂସା ନୀତିର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ସେହିପରି ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇ ଅମର ରହିଥିବା ଶାସ୍ତ୍ରୀଜୀଙ୍କ ସ୍କୃତିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୁଲେଟିନ ଶେଷରେ ପୁଣି ଥରେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ବିଜେପୁର ବିଜୟ ପାଇଁ ବଳ ଗୋଟାଇଲା ବିଜେପି। ପଦ୍ମ ଧରିଲେ ବିଜେଡି ବିଦ୍ରୋହୀ ଅଶୋକ ପାଣିଗ୍ରାହୀ, କହିଲେ ବିଶ୍ୱାସଘାତକ ଦଳକୁ ମିଳିବ ଜବାବ। ବରପାଲି ସଭାରେ ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଫାଇନାଲ ପୂର୍ବରୁ ସେମିଫାଇନାଲ ଫାଇଟ୍, ବିଜେପୁରରେ ବିଜେପିର ପାୱାର ଶୋ। ନବୀନଙ୍କୁ ଟାର୍ଗେଟ୍ କଲେ ଦୁଇ କେନ୍ଦ୍ରମନ୍ତ୍ରୀ, ସେପଟେ ଜନସମ୍ପର୍କ ଯାତ୍ରାରେ ଶକ୍ତି ଦେଖାଇଲା ଶାସକ ଦଳ। ବିଜେଡି ଯୋଡ଼ିଲା ବିକାଶର ସମ୍ପର୍କ, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା। ନବୀନ କହିଲେ ଓଡ଼ିଶା ହେବ ନମ୍ବର ୱାନ୍, ବିରୋଧୀଙ୍କ ଜବାବ ବିଫଳତା ଲୁଚାଇବାକୁ ପ୍ରୟାସ। ସୀମା ସୁରକ୍ଷା ବଳର ପୂର୍ବତନ ଅଫିସର ସାଜିଥିଲେ ଅପରାଧୀଙ୍କ ଗୁରୁ। ସୁନ୍ଦରଗଡ଼ ପୁଲିସ ହାତରେ ଧରାପଡ଼ିଲେ ବିଏସ୍ଏଫ୍ର ପୂର୍ବତନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଦେଉଥିଲେ ଟ୍ରେନିଂ। ଗାଁ ଉପରେ ଫୋକସ, 3 ବର୍ଷ ହେଲା କିଭଳି ଚାଲିଛି ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନା। ଭଦ୍ରକ ପୁରୁଷଣ୍ଡ ପଞ୍ଚାୟତରେ ଦେଖିଲେ ଇଟିଭିର ରିଅଲିଟି ଚେକ୍। ଶବଦାହ ପାଇଁ ଯାଇଥିଲେ କିନ୍ତୁ ଶବ ହୋଇ ଫେରିଲେ। ଗଞ୍ଜାମ ଜରଡ଼ାଗଡ଼ରେ ଜଘନ୍ୟ ହତ୍ୟା, ମଶାଣିରେ କାଠ ଫାଳିଆରେ ସମ୍ପର୍କୀୟଙ୍କୁ ପିଟିପିଟି ହତ୍ୟା, ଅଭିଯୁକ୍ତ ଗିରଫ।
ଏବଂ ହାତୀ ମଣିଷ ମୁହାମୁହିଁ। କେନ୍ଦୁଝରରେ ପଶିଲେ ଶହେ ଝାଡ଼ଖଣ୍ଡୀ ହାତୀ। ଚମ୍ପୁ ଅଞ୍ଚଳରେ ଆତଙ୍କ। ଘୋଡ଼ିବାରେ ଲାଗିଛି ବନ ବିଭାଗ। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।